ଛେନାରେ ତିଆରି ପ୍ରତ୍ୟେକ ଦ୍ରବ୍ୟ ଭିତରୁ ରସାବଳୀ ଏକ ଏପରି ଏକ ଦ୍ରବ୍ୟ ଦେଖିବାକୁ ଯେମିତି ସ୍ୱାଦ ଅତି ନିଆରା, ତେବେ ରସାବଳୀର ଅନ୍ୟତମ ପରିଚୟ ହେଉଛି ଶ୍ରୀଧର ବଳଦେବଜୀଙ୍କର ଏହା ହେଉଛି ଏକ ପ୍ରିୟତମ ଭୋଗ। ତେବେ ରସାବଳୀକୁ ବିଶ୍ୱର ମାନ୍ୟତା ଦେବା ପାଇଁ ତଥା GI ଟ୍ୟାଗ୍ ମାନ ଦେବା ପାଇଁ ସମସ୍ତ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ପ୍ରକାଶ ପାଇଛି ଏବଂ ଇଚ୍ଛାପୂର୍ତ୍ତିତ ବଳଦେବଜୀ ସେନାର ଏକ ପ୍ରକାର ଦାବି ମଧ୍ୟ ରଖାଯାଇଛି। ପ୍ରଥମେ କଥା ହେବା, ଆଲୋଚନା କରିବା ଯେଉଁ ରସାବଳୀର ଉତ୍ପତ୍ତି। ଯଦିଓ ନ କହିପାରିବା ଆମେ ରସାବଳୀ କେବେଠାରୁ ପର୍ଟିକୁଲାର ଉତ୍ପତ୍ତି ହୋଇଛି, କିନ୍ତୁ ଯାହା ଲୋକ କଥା ଅଛି, ଯାହା ପରମ୍ପରା ଅଛି, କେବେଠାରୁ ଉତ୍ପତ୍ତି ହୋଇଛି। ଆଜ୍ଞା, ରସାବଳୀର ଜନ୍ମ ତାରିଖ ଆମେ ଉଣ୍ଡାଳି ବସିଲେ ଆମକୁ 1222 ମସିହାକୁ ଫେରିଯିବାକୁ ପଡ଼ିବ। ଯେତେବେଳେ ଗଜପତି ମହାରାଜା ଅନଙ୍ଗମ ଦେବ ଏଠି ବଳଦେବଜୀଙ୍କ ପ୍ରଥମ ମନ୍ଦିର ତିଆରି କଲେ, ତ ସେହି ସମୟରେ ପୁରୀ ମନ୍ଦିର ସରିଥିଲା। ତେଣୁ ସେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ରସଗୋଲା ଭୋଗ ଲଗେଇଲେ ଏବଂ ତାଙ୍କ ବଡ଼ ଭାଇ କତିରେ ରସ ରସାବଳୀ ଭୋଗ ଲଗେଇଲେ। ଉଭୟ ଛେନାର ପ୍ରସ୍ତୁତ ଜିନିଷ, ଗୋଟିଏରେ କ୍ଷୀରରେ ପଡ଼ୁଛି, ଆଉ ଗୋଟେ କ୍ଷୀରରେ ପଡ଼ୁନି, ରସରେ ପଡ଼ୁଛି। ଏତିକି ହେଉଛି ଇଏ, ସେତେବେଳେ କୌଣସି ଚିନି ନଥିଲା, କେବଳ ଆଖୁ ରସ ବା ଦୁରୁଗକୁ ପାକ କରାଯାଇ କରାଯାଉଥିଲା। ଏହିଭଳି ଭାବରେ ପ୍ରାୟ ତ୍ରୟୋଦଶ ଶତାବ୍ଦୀରୁ ରସାବଳୀ ପ୍ରଚଳନ ହୋଇଆସିଛି। ମଝିରେ ମନ୍ଦିର କିଛି ବର୍ଷ ଭାଙ୍ଗିଗଲା ପରେ ପୁନଶ୍ଚ 1751 ମସିହାରୁ ସର ଗୋପୀ ରାମାନୁଜ ଦାସଙ୍କ ସମୟରୁ ଏହି ବର୍ତ୍ତମାନ ବଳଦେବଜୀଙ୍କ ମନ୍ଦିରରେ ରସାବଳୀ ଚାଲି ଚାଲିକି ଆସିଛି, ଏ ପର୍ଯ୍ୟନ୍ତ ଚାଲିଛି। ବେଳେବେଳେ ପ୍ରଶ୍ନ ପଚରାଯାଏ ଯେ କାହିଁକି ରସାବଳୀରେ, ରସାବଳୀ ତ ବହୁତ ଦିନ ହେଲାଣି, କିନ୍ତୁ କାହିଁକି ଲୋକ କହୁଛନ୍ତି ଚିନି କେମିତି ଥିଲା। ଆମେ ଜାଣିଛୁ ଚିନି 1941 ମସିହାରେ ଆସିଛି, କିନ୍ତୁ ତା ପୂର୍ବରୁ ସମସ୍ତଙ୍କ ବିଷୟରେ ମନେ ରଖିବାକୁ ପଡ଼ିବ ଯେ ରସାବଳୀ ଛେନାରେ ପ୍ରସ୍ତୁତ ହୋଇସାରିଲା ପରେ ଆଖୁ ଦୋରୁଅରେ ବା ଆଖୁ ଦୋରୁଅକୁ ଆଖୁ ରସକୁ ପାକ କରାଯାଏ, ସେତେବେଳେ ମିଠା ଦିଆହେଉଥିଲା। କାଳକ୍ରମେ ସମୟକ୍ରମେ ଏହା ବଦଳି ଯାଇଛି, ବା କୌଣସି ଦୁରାବସ୍ଥା ବା ଦୈବ ଦୁର୍ଗର ସମୟରେ ଯେହେତୁ ଏଇଟା ହେଉଛି ଉପକୂଳ ଅଞ୍ଚଳ। ଯଦିଓ ରସାବଳୀ ଏତେ ପ୍ରିୟ, ପୂର୍ବରୁ ମଧ୍ୟ ଆପଣ ଦାବି କରି ଆସୁଥିଲେ ଯେ GI ଟ୍ୟାଗ୍ ମାନ ଦେବା ପାଇଁ, ସେ ମଧ୍ୟ ସରକାର ଶୁଣିଲେନି, କିନ୍ତୁ ତାପରେ ମଧ୍ୟ ଆପଣ ଦାବି ରଖୁଛନ୍ତି ଯେ ରସାବଳୀକୁ ବିଶ୍ୱ ମାନତେ ଦିଆଯାଉ। ଏତେ ଆପଣଙ୍କ ପାଖରେ ପ୍ରମାଣ ବି ଅଛି, କିନ୍ତୁ ଅବହେଳା କେଉଁଠି ଅଛି? ବର୍ତ୍ତମାନ ଆମ ପାଇଁ ଖୁସିର ଖବର ହେଉଛି ଯେଉଁ 12 ଆଇଟମ୍ ଯାଇଛି, ସେ 12 ଆଇଟମ୍ରେ ଆମେ ଯେତେ ଦୂର ଜାଣିଛୁ ଯେ ତୃତୀୟ ନମ୍ବରରେ ରସାବଳୀ ଅଛି GI ଟ୍ୟାଗ୍ ପାଇଁ। ନିକଟ ଭବିଷ୍ୟତରେ ରସାବଳୀ ନିଶ୍ଚିତ GI ଟ୍ୟାଗ୍ ପାଇବାର ସମ୍ଭାବନା ଅଛି, ଏବଂ ତା ଉପରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ବାଇଟ୍ ଦେଇସାରିଲା। ସ୍ୱତନ୍ତ୍ର ପୁସ୍ତକ ଏବେ ଉନ୍ମୋଚନ ହୋଇଛି, ଯାହାକୁ ଆମେ ରାଜ୍ୟପାଳଙ୍କୁ ମଧ୍ୟ ପ୍ରଦାନ କରିଛୁ, ଏବଂ ତାହା ମାନ୍ୟବର ବିଧାୟକ ଏବଂ ଆମର ସମ୍ବାଦର ଯିଏ ହେଉଛନ୍ତି ଏଡିଟର ସମ୍ପାଦକ ସମର ରଞ୍ଜନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି, ଏବଂ ତାହା ବର୍ତ୍ତମାନ ବିଶ୍ୱ ଦରବାରରେ ବହୁତ ଆଦର ଲାଭ କରିଛି। ଆମର ପ୍ରକାଶକ ମତରେ ବର୍ତ୍ତମାନ ବାହାର ଜଗତ ଯାଉଛି, ତା'ର ଫାଳେ ଇଂଲିଶ ଅଛି, ଫାଳେ ଓଡ଼ିଆ ମଧ୍ୟ ଅଛି। ତେଣୁ ରସାବଳୀକି ଯେମିତି ଛେନାପୋଡ଼ ଦିବସ ପାଳନ କରାଯାଉଛି, ଯେମିତି ଆମର ଖାଦ୍ୟ ଦିବସ ପାଳନ କରାଯାଉଛି, ସେମିତି ଏ ପବିତ୍ର ଅକ୍ଷୟ ତୃତୀୟାକୁ ଯେଉଁଦିନ ନୂଆ ବର୍ଷର ନୂଆ ପର୍ବ ଆରମ୍ଭ, ଏ କୃଷିଭିତ୍ତିକ ରାଜ୍ୟ, ଏହା କୃଷିର ଆଇଟମ୍ରୁ ତିଆରି ହେଉଛି ରସାବଳୀ। ତେଣୁ ଏ ଅକ୍ଷୟ ତୃତୀୟା ଦିନ ରସାବଳୀକି ଜିଆ ମାନତ ଦେବା ସହିତ ବିଶ୍ୱ ରସାବଳୀ ଦିବସରେ ପରିଣତ କରାଯାଉ, ତାହା ହେଉଛି ବଳଦେବ ସେନା ଏବଂ ମନ୍ଦିରର ସମସ୍ତ ସେବାୟତମାନଙ୍କ ତରଫରୁ ଆଜିର ଦାବି ସରକାରଙ୍କ ନିକଟରେ। ଅଟକାଇ ଚାହିଁବି, ଆମ ସହିତ ପୂଜା ବଡ଼ପଣ୍ଡା ଅଛନ୍ତି, ଯେ ଗୋଟେ କଥା କହିଲେ ପ୍ରଭୁଙ୍କର ପସନ୍ଦ ରସାବଳୀ, ଭକ୍ତଙ୍କର ବି ଇଚ୍ଛା ଥାଏ ଯେ ରସାବଳୀକୁ ପ୍ରଭୁଙ୍କ ପାଖରେ ସମର୍ପିଣ ଦେବା ପାଇଁ। ତେବେ ଆପଣଙ୍କ ହିସାବରେ ରସାବଳୀ କେତେ ମହାତ୍ମ୍ୟ ଅଛି, ଆଉ ରସାବଳୀକି ବିଶ୍ୱ ମାନ୍ୟତା ମିଳିବା ଉଚିତ କି ନାହିଁ? ଓଂ ନମୋ ଭଗବତେ ବାସୁଦେବାୟ, ତୁଳସୀ କ୍ଷେତ୍ରନାଥାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ସୁଭଦ୍ରାଭ୍ୟାମ ବଳଭଦ୍ରାୟତେ ନମଃ। ପବିତ୍ର ତୁଳସୀ କ୍ଷେତ୍ରର ଯେଉଁ ରସାବଳୀ, ଯାହାକୁ ଆମ ସମସ୍ତଙ୍କର ଇଚ୍ଛା ସରକାରୀ ମାନ୍ୟତା ମିଳୁ, କାରଣ ଜଗନ୍ନାଥଙ୍କ ନିକଟରେ ଭୋଗ ଲାଗୁଥିବା ଯାତ୍ରା ସମୟରେ ରସଗୋଲା, ଏବଂ ଏ ତୁଳସୀ କ୍ଷେତ୍ରରେ ଅତି ପୂର୍ବରୁ 12 ଶତାବ୍ଦୀରୁ ଏହି ରସାବଳୀ ଭୋଗ ମନ୍ଦିରର ପ୍ରଥମ ଆରମ୍ଭ ଅବସ୍ଥାରେ ମଧ୍ୟ ଭୋଗ କରାଯାଇଥିଲା, ଯାହା ସେତେବେଳର ମହନ୍ତ ମହାରାଜ ରାମାନୁଜ ଦାସଙ୍କ ଦ୍ୱାରା ଏହା ଆଦୃତ ହୋଇଥିଲା, ଏବଂ ବଳଦେବଙ୍କର ଏହା ଅତି ପ୍ରିୟ ଭୋଗ, ଯେଉଁ ଯାହାକି ଛେନା, ବର୍ତ୍ତମାନର ଚିନି ଏବଂ ପୂର୍ବରୁ ଦିଆଯାଉଥିବା କନ୍ଦରେ ପ୍ରସ୍ତୁତ ରସାବଳୀ ପ୍ରକୃତରେ ସବୁଠାରୁ ଅତ୍ୟନ୍ତ ସ୍ୱାଦିଷ୍ଟ ଜିନିଷ ପଦାର୍ଥ ବା ସ୍ୱାଦିଷ୍ଟ ଭୋଗ, ଯାହା ଏବେ
ଆମ ପୃଥିବୀର ସବୁ ଜାଗାକୁ ମଧ୍ୟ ଏ ରସାବଳୀ ବିଶେଷ କରି ଆମ ଭାରତ ବାହାରେ ମଧ୍ୟ ଏ ରସାବଳୀର ପ୍ରଚାର ପ୍ରସାର ହେଲାଣି ଏବଂ ସମସ୍ତଙ୍କ ଦ୍ୱାରା ତାହା ଆଦୃତ ହୋଇଛି। ତେଣୁ ସରକାରଙ୍କ ତରଫରୁ ଆଜିର ଏଇ ଅକ୍ଷୟ ତୃତୀୟାରେ ବିଶ୍ୱ ରସାବଳୀ ଦିବସଟାକୁ କାର୍ଯ୍ୟକାରୀ କରିବା ପାଇଁ ଆମର ସେବକମାନଙ୍କ ତରଫରୁ ତଥା ଏ ମନ୍ଦିର ନିକଟସ୍ଥ ସମସ୍ତ ଜନସାଧାରଣଙ୍କର ଆଜି ସରକାରଙ୍କ ନିକଟରେ ନିବେଦନ, ସେ ନିଶ୍ଚିତ ଭାବରେ ଏହି ଦିନଟାକୁ ସରକାରୀ ସ୍ତରରେ ବିଶ୍ୱ ରସାବଳୀ ଦିବସ ଭାବରେ ପାଳନ କରିଲେ ଆମମାନେ ସମସ୍ତେ ଖୁସି ହେବୁ। ପ୍ରତ୍ୟେକ ଦିନ କିଛି ନା କିଛି ଦିବସ ରହୁଛି, କିଛି ଦିନ ପୂର୍ବରୁ ଦେଖିଥିବେ ମିଲେଟ୍ ମିଶନ ମାଣ୍ଡିଆକୁ କିପରି ଭାବେ ପ୍ରସ୍ତୁତ କରାଯିବ ତାହା ମଧ୍ୟ କରାଯାଉଥିଲା, ପଖାଳ ଦିବସ କରାଯାଉଛି, କିନ୍ତୁ ରସାବଳୀ ଅତି ପ୍ରିୟ ଭଗବାନଙ୍କର, କିନ୍ତୁ ସେ ଦିବସକୁ ଏତେ ଲେଟ୍ କାହିଁ କରାହେଉଛି କି ଆପଣମାନଙ୍କର କ'ଣ ଦାବି ଦରକାର? ବିନା ଦାବିରେ କ'ଣ ହୋଇପାରିବନି? ରସାବଳୀ ପାଇଁ ତ ଦିଆଯାଇଛି ଆମର ମନ୍ଦିର ସେବାୟତ ଏବଂ ବଳଦେବ ସେନାଙ୍କ ତରଫରୁ ସରକାରଙ୍କ ପାଇଁ ଅନୁରୋଧ ହୋଇଛି ଯେ କି ରସାବଳୀ ଆମର ମହାପ୍ରଭୁଙ୍କର ଅତି ପ୍ରିୟ ଭୋଗ, ଆଉ ରୋହିଣୀ ନନ୍ଦନ ମହାପ୍ରଭୁ ଗୋମାତାଙ୍କର ପୁତ୍ର, ଯେହେତୁ ଗୋମାତାର କ୍ଷୀରରେ ଛେନାରେ ଏଇ ଯେଉଁ ଭୋଗ ପ୍ରସ୍ତୁତ କରାହେଉଛି, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜି ବି ପ୍ରଭୁଙ୍କର ମହାପ୍ରଭୁ ଚନ୍ଦନ ପୋଖରୀ ଆଜି 21 ଦିନ ଏବେ ମହାପ୍ରଭୁ ଚାପ ଖେଳିବେ, ଆଜି ରଥ ଅନୁକୂଳ ହେଲା। ଏହି ପରିପ୍ରେକ୍ଷୀରେ ଆମର ମନ୍ଦିର ସେବାୟତ ଆଉ ମୂଳଦେବ ସେନା କିଛି କାର୍ଯ୍ୟକର୍ତ୍ତା ମିଶି ଏହି ପବିତ୍ର ଦିବସ ଅକ୍ଷୟ ତୃତୀୟାକୁ ରସାବଳୀ ଦିବସ ରୂପେ ପାଳନ କରିବାକୁ ସରକାରଙ୍କ ପାଖରେ ଅନୁରୋଧ ରଖୁଛନ୍ତି। କାରଣ ମହାପ୍ରଭୁଙ୍କର ରସାବଳୀ ଅତି ପ୍ରିୟ ଭୋଗ, ଆଉ ଦାଦା କହିଲେ ତ ବହୁ ପୁରାତନ ପ୍ରଭୁଙ୍କର ଆମେ ସେ ବିଷୟରେ ଜାଣିନୁ, କିନ୍ତୁ ଯେହେତୁ ପ୍ରଭୁଙ୍କର ରସାବଳୀ ଅତି ପ୍ରିୟ ଭୋଗ, ଆଉ ରସାବଳୀ ଏ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ପ୍ରିୟ ଭୋଗ, ଯେମିତି ରସଗୋଲା ଆମର ରଥଯାତ୍ରା ସମୟରେ ରସଗୋଲା ମଣି ଅଛି, ସେମିତି ଆମର ମହାପ୍ରଭୁଙ୍କର ଏଇ ସନ୍ଧ୍ୟା ଆଳତୀ ସମୟରେ ରସାବଳୀ ଭୋଗ ହେଉଛି। ତେଣୁ ଏହି ରସାବଳୀକି ବିଶ୍ୱ ମାନ୍ୟତା ଦିଆଯାଉ, ଏତିକି ହେଉଛି ମହାପ୍ରଭୁଙ୍କ ଇଏ ଶୁଣୁଥିଲେ ସମସ୍ତ ପ୍ରତୀକ୍ଷା। କେବଳ ସେବାୟତ ନୁହଁ, ସଂସ୍କୃତି ଗବେଷକ ଯେଉଁମାନେ ଅଛନ୍ତି ତଥା ବୁଦ୍ଧିଜୀବୀମାନେ ଅଛନ୍ତି ତଥା ବଳଦେବ ସେନାର ପ୍ରତ୍ୟେକ ସଦସ୍ୟଙ୍କର ଇଚ୍ଛା ଯେ ରସାବଳୀ ଦିବସକୁ ପାଳିତ କରାହେଉଛି, ବିଶ୍ୱ ମାନ୍ୟତା ଦିଆଯାଉ ଏବଂ ଏ ଯେଉଁ ଅକ୍ଷୟ ତୃତୀୟାକୁ ଏହି ଦିବସର ମାନ୍ୟତା ଦିଆଯାଉ। ଆଗାମୀ ଦିନରେ ସରକାର ଏହାପରେ କି ପଦକ୍ଷେପ ନେଉଛନ୍ତି ତାହା ହିଁ ସମସ୍ୟା ସାପେକ୍ଷ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍।